ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଡମଣାରେ ଗୋଟେ ଷ୍ଟୁଡ଼ିଓ ଅଛି, ହେଲା, ଯେଉଁ ଷ୍ଟୁଡ଼ିଓଟା ଏରୁ ଷ୍ଟାର୍ଟ, ପର୍ଟିକୁଲାର ତା ନାଁ ନେବାକୁ ଚାହୁଁନି, ଏରୁ ଷ୍ଟାର୍ଟ। ମୁଁ 7 ଦିନ ତଳେ ଯାଇଥିଲି ଗୋଟେ କିଛି ଫଟୋଟା ଲାମିନେଟ୍ କରିବା ପାଇଁ। ସେ A4 ସାଇଜ୍ରେ, ମୋର ଟୋଟାଲ୍ A4 size ଦରକାର ହେଇଥିଲା। ଆଉ ସେଥିରେ ବି ସେ ବହୁତ ଗୁଡ଼ା କାମ କରିଥିଲେ। ମୁଁ ମାନୁଛି, ସେ ବହୁତ ଗୁଡ଼ା କାମ କରିଥିଲେ। ତ ମୁଁ ପଚାରିଲି କେତେ ଟଙ୍କା? ସେ ମୋତେ କହିଲେ 150 ଟଙ୍କା। ଆଉ ମୁଁ ତାଙ୍କ କତିରୁ ବି ରେଗୁଲାର ଆଣେ। କହିଲେ 150 ଟଙ୍କା। ମୁଁ ବହୁତ, ହଁ, ଠିକ୍ ଅଛି, ମୁଁ ଦେଇଦେଲି, ତାଙ୍କ ପାରିଶ୍ରମିକ ଦେଇଦେଲି। 7 ଦିନ ପରେ କାଢ଼ିବାକୁ ଗଲି। ଆଉ ଜଣେ ଭାଇ ଥିଲେ, ସିଏ ବି ଚିହ୍ନିଛନ୍ତି ଭଲସେ। ସିଏ ସେଭଳିଆ ଜିନିଷଟେ, ସେମ୍ ପେଜ୍, ସେଇଥିରେ ମୁଁ କାଢ଼ିଲି। ତ ତାଙ୍କୁ ପଚାରିଲି, ଭାଇ, କେତେ ଟଙ୍କା ହେଲା? ସେ କହିଲେ 190 ଟଙ୍କା, 190 ଟଙ୍କା। ମୁଁ କ'ଣ ପାଇଁ? ସେଠୁ ସେ କହୁଛନ୍ତି ପେପର୍, A4 size ପେପର୍ର ରେଟ୍ ଅଧିକ, ଲାମିନେସନ୍ ପେପର୍ର ରେଟ୍, ଯେଉଁ ଜରିଟା, ତା ରେଟ୍ ଅଧିକ, ଏ ଦୁନିଆ XYZ। ମୋ କହିବା କଥା, ମୁଁ ଆସିକି ସର୍ଚ୍ଚ କଲି, ଲାମିନେଟ୍ ଯେଉଁ ଆମେ ହେଉଛି, ସେଇଟା ଅଛି 479 ଟଙ୍କା 100 ପେଜ୍କୁ। ଜରିଟା 479 ଟଙ୍କା କି ସମଥିଙ୍ଗ 500 ଭିତରେ। 100 ପେଜ୍କୁ ଯଦି 500 ଟଙ୍କା ହେଲା, ଗୋଟାକୁ କେତେ ଟଙ୍କା? କେତେ ଟଙ୍କା? 5 ଟଙ୍କା। ଆଉ ବାକି ରହିଲା ଆପଣ ଯେଉଁ ପେଜ୍ର ପେପର୍ଟା ଯେଉଁ କାଢ଼ିଲେ, ଯେଉଁ ପେପର୍ ମୋର ଫଟୋଟା ପ୍ରିଣ୍ଟ ହେଲା, ସେ ପେପର୍ଟା 20ଟାକୁ 140 ଟଙ୍କା, that means 7 ଟଙ୍କା। ତ ସାତ ପାଞ୍ଚର 12 ଟଙ୍କା। ଧର କାଳି ଆପଣଙ୍କର ଖର୍ଚ୍ଚ, ଇଙ୍କ ଧର 30 ଟଙ୍କା ଯାଉ, କଲର୍ ଫଲର୍ ସବୁ 30 ଟଙ୍କା ଯାଉ, କେତେ ହେଲା? 42 ଟଙ୍କା। 100 ଟଙ୍କା ଆପଣ ପାରିଶ୍ରମିକ ନିଅନ୍ତୁ, କେତେ ହେଲା? 142 ଟଙ୍କା। 190 ଟଙ୍କା କହିବାକୁ ଆପଣଙ୍କୁ ଖରାପ ଲାଗୁନି? ଟିକେ ତ ଖରାପ ଲାଗିବ ନା ନାହିଁ? ଆଉ ତମେ ଯଦି ଓଡ଼ିଶାର କିଛି ଗୋଟେ ମାନେ ସେଇଭଳିଆ ବଡ଼ ପଦରେ ଥାନ୍ତ, ଓଡ଼ିଶାକୁ ଫାଳେ ଫାଳେ ବିକିକି ଖାଇ ଦେଇଥାନ୍ତ। ଖରାପ ଲାଗୁନି ତମମାନଙ୍କୁ? ଛି।